ଭାଇମାନେ ସମସ୍ତେ ଜୟ ଜଗନ୍ନାଥ ଭଲ ସାତ ଦେଖନ୍ତୁ ଆମେ ନୃସିଂହନାଥ ଗାଧୋଇ ପାଧୋଇ ବର୍ତ୍ତମାନକୁ ଆମେ ସବୁ ରେଡ଼ି ହେଇଗଲେ ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତ ଚାଲନ୍ତୁ ଆସିଲା ପରେ ଡାଇରେକ୍ଟ ଗାଧୋଇକି ଝରଣାରେ ଦେଖ ଝରଣା ଭିଉ ଗାଧୋଇ ପାଧୋଇ ଆସିକି ଏବେ ଯାଉଛି ଠାକୁରଙ୍କ ଦର୍ଶନ କରିବାକୁ ତ ଦେଖ ବଢ଼ିଆ ଜାଗା ପୁରା ଏକଦମ ଆସନ୍ତୁ ବୁଲିକି ଯାଆନ୍ତି ମନୋରଞ୍ଜନ କରିକି ନିଶ୍ଚିନ୍ତ ଜାଗା ଦେଖ ଭଲ ଲାଗିଥିବ ସମସ୍ତେ ଆସିବେ ଜାଗାକୁ ବୁଲିକି ଯିବ ଆଇଲା ବେଳକୁ ସହଜ ଆଉ ତା ସାଇଡ଼ରେ ପୁରା ଝରଣା ଯାଇଛି ସାଉଣ୍ଡ ଶୁଣ ବର୍ତ୍ତମାନ ତଳୁ ଓହ୍ଲାଉଛି କାହିଁକିନା ଯାହା ଚଢ଼ିକି ଉପରୁ ତଳୁ ଓହ୍ଲାଉଛି ଉପରକୁ ଗଲେ ସେ ଏଠି ଗୋଟେ ବଜରଙ୍ଗ ବାଲିର ଗୋଟେ ମଠ ଅଛି ଆପଣ ଜଣେ ରହୁଛନ୍ତି ତା ଭିତରେ ତାପରେ ଏକଦମ ଯେତିକି ଆଇଲୁ ବାଟରେ ଦେଖିଲି ପୁରା ମସ୍ତ ଜାଗା ଆଉ ଏଠୁ ପୁରା ମସ୍ତ ଭାବରେ ପୁରା ବ୍ରିଜ୍ ହେଇଛି କେତେ ବଢ଼ିଆ ଦେଖାଯାଉଛି ଜାଗା ଭାଇମାନେ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇଠି ଦେଖ ବାବାଙ୍କୁ ଟିକେ ଦର୍ଶନ କରିଦିଅ କମେଡ଼ିରେ ସବୁ ହର ହର ମହାଦେବ ଲେଖ ମନ୍ଦିର ରହିଲା ସେପଟ ସାଇଡ଼ରେ ବଢ଼ିଆ ଗୋଟେ ଗଛ ପତ୍ର ଲାଗି ପୁରା ମନ୍ଦିର ହେଇଛି ଆଉ ସବୁଠୁ ବଢ଼ିଆ ଦେଖ ଜୟ ବଜରଙ୍ଗ ବାଲି ଆଉ ଏପଟେ ପୁରା ସୁନ୍ଦର ପାହାଡ଼ ଆଉ ଏଠି ଆମେ ସବୁ ବଇଛୁ ଜାଗାଟା ଦେଖିବାକୁ ଗଲେ ମସ୍ତ ପୁରା ଦେଖ ଚାରିପଟ ହବ ଆପଣମାନେ ବି ଚାହିଁଲେ ବୁଲିବାକୁ ଆସିପାରିବେ କିନ୍ତୁ ଜାଗା ମସ୍ତ ଜାଗା ଭଲ ଜାଗା ତ ଚାଲନ୍ତୁ ମନ୍ଦିର ଭିତରୁ ଯାଇ ମନ୍ଦିର ଭିତରକୁ ଗଲେ ସବୁ ମନ୍ଦିର ଭିତରକୁ ଯାଇପାରିଲୁ ଦର୍ଶନ କରିବାକୁ ସନ୍ଧ୍ୟା ହେଲା ନାହିଁ ତ ଭାଗ୍ୟ ନାହିଁ ତ ଦେଖିବାକୁ ଯାଉ ଦେଖିପାରିଲୁନି ଆଉ ତାପରେ ରିଟର୍ନ କରୁଛୁ ଭାଇମାନେ ଦେଖ ଆମର ଏଠି ମେଲୋଡି ଡ୍ୟାନ୍ସ ଚାଲିଛି ଆଉ ଗୋଟେ ଜିନିଷ ଦେଖିଲେ ବଢ଼ିଆ ଜିନିଷଟେ ଦେଖୁଛି କୃଷ୍ଣ ବସିଛନ୍ତି ଡାଳରେ ରାଧାମାନେ ଗାଧୁଛନ୍ତି ମନ୍ଦିର ବି ବଢ଼ିଆ ସବୁଆଡ଼େ ବୁଲି ପାରିଲୁନି ତ ଆଉ ଦେଖିବାକୁ ସବୁ ଯେତିକି ଅଛି ସେତିକି ଦେଖୁନି ଦେଖ ଏଇଠି ରେକର୍ଡିଂ ହେଲା ତୁ ଖାଲି ଉଠେଇକି ଆଉ ସେପଟ ସାଇଡ଼ରେ ଗୋଟେ ବଢ଼ିଆ ମନ୍ଦିର ରହିଗଲା ଯାଇ ହେଲାନି ଏ କ'ଣ ମାର୍କେଟଟା ନା ବୁଲିକି ଯିବ ନା तो भाई मैंने बुलाबुली सैला जब वीडियो भल लगे तो लाइक शेयर सब्सक्राइब करेंगे जय जगन्नाथ।